ଯେତେବେଳେ ମୋ ପାଖକୁ ପ୍ରଥମେ ଫୋନ୍ ଆସିଲା ମୁଁ କ'ଣ କରିବି ସେଇଠୁ ମାନେ ଚିନ୍ତା କରି ଗାଡ଼ିର ମୁଁ ସାଙ୍ଗେ ସାଙ୍ଗେ ରେସ୍ପନ୍ସ କରିଥିଲି। ଦିନ 15 ମିନିଟ୍ ଭିତରେ ମୋ ଟିମ୍କୁ ନେଇ ମୁଁ ବାହାରି ପଡ଼ିଥିଲି। ଆଉ ରାସ୍ତା ଭିତରେ ମୁଁ ସେଠିକାର ଆମର ଏସ୍ପି ଓ କଲେକ୍ଟର ସହିତ ଯୋଗାଯୋଗ କରି ପ୍ରଥମରୁ କିପରି ପ୍ରିପାରେସନ୍ କରିବି, ତା'ର ଯାଇକି ତା ସମୟ ବିଳମ୍ବ କଲେ ହୁଏତ ରାହୁଲର ଜୀବନ ପ୍ରତି ବିପଦ ଥାଇପାରେ। ମୁଁ ଗାଡ଼ିରୁ ପ୍ରତି 15 ମିନିଟ୍ 20 ମିନିଟ୍ରେ ସେଠାର ପ୍ରେଜେଣ୍ଟରେ ଥିବା ବ୍ୟକ୍ତି ସହିତ କଣ୍ଟାକ୍ଟ କରି ତାକୁ କିନ୍ତି ସପୋର୍ଟିଂ ଲାଇଫ୍ ସପୋର୍ଟ ଦିଆଯାଇପାରିବ, ତାକୁ ଅକ୍ସିଜେନ୍ ସପ୍ଲାଇ କିନ୍ତି କରାଯାଇପାରିବ, ତାକୁ ଲାଇଟିଂ ସୁବିଧା କିନ୍ତି କରାଯାଇପାରିବ, ସେ କିନ୍ତି ଭୟଭୀତ ନ ହେବ, ତା ଫ୍ୟାମିଲି ସହିତ କେମିତି କମ୍ୟୁନିକେସନ୍ କରାଯାଇପାରିବ, ସେ ବ୍ୟବସ୍ଥା ମୁଁ ତାଙ୍କୁ କରିଥିଲି। ଆଉ ତାକୁ ଉଦ୍ଧାର କାର୍ଯ୍ୟ କରିବା ପାଇଁ କେମିତି ଆମର ଇମ୍ପ୍ରୋଭାଇଜ୍ ଇକ୍ୱିପମେଣ୍ଟ ତାକୁ କିନ୍ତି କରିପାରିବା, କେଉଁ ଭଳିଆରେ ପଡ଼ିଛି, ସେଠିକାର ଲାଇଭ୍ ଭିଡ଼ିଓ କ'ଣ, ସେମାନେ ମାନେ ପ୍ରଥମରୁ ମୁଁ ଚାଲି ଜର୍ଣ୍ଣି ପିରିୟଡ଼ ଯେମିତି ଖରାପ ନ ହେବ, ଯେ 3 ଘଣ୍ଟା 4 ଘଣ୍ଟାର ଜର୍ଣ୍ଣି, ସେଥିରୁ ପ୍ରିପାରେସନ୍ କରିଯାଇଥିଲି। ଏଠି ଆସି ପହଞ୍ଚିଲା ପରେ ତା'ର ଦେଖିଲି ମୋର ଲୋକେସନ୍ ଦେଖିଲି, ଦେଖିଲା ବେଳକୁ ଏଠି କ୍ରସିଂ ନାହିଁ, ଏଠି ଗୋଟେ ବଡ଼ ବଡ଼ ଚ୍ୟାଲେଞ୍ଜ। ତା'ପରେ ପୁଣି ଜାଣିବାକୁ ପାଇଲି ଯେ ପିଲାଟି ମାନେ 28 ଦିନ ପିଲାଟି, ଯିଏକି ମାନେ କହିପାରେନି, ପୁଣି ରେସ୍ପନ୍ସ ନାହିଁ ତା'ର ମାନସିକ ଅବସର ପିଲା, ସେ ଆଉ ଗୋଟେ ବଡ଼ ଚ୍ୟାଲେଞ୍ଜ ହୋଇଗଲା। ତେଣୁ ଆମେ ବାରମ୍ବାର ଚେଷ୍ଟା କରିବା ସତ୍ତ୍ୱେ ସେ ଆମର ବୋରୱେଲ୍ ମାଧ୍ୟମରେ ଆମେ ତାକୁ ଉଦ୍ଧାର କରିପାରିନଥିଲେ, ଆମ ଟିମ୍ ଯେତେ ବି ଚେଷ୍ଟା କଲା। ତେଣୁ ଆମେ ତାକୁ ପ୍ରଥମ ପ୍ରିଫରେନ୍ସ ନ ଦେଇକି ପୁଣି ଆଗକୁ କ'ଣ ହୋଇପାରିବ ସେଥିପାଇଁ ଚିନ୍ତା କଲେ ଆମେ ତାକୁ ତୁରନ୍ତ ସାଇଡ଼୍ରେ ଗୋଟେ ଗାତ ଖୋଲୁ। ଆମେ ଜାଣିବାକୁ ମାପା ଚୁପ ଆମର ଯେତେ ଇନ୍ଫ୍ରାଇଜ୍ ଡିଭାଇସ୍ ୟୁଜ୍ କରି ଜାଣିପାରିଲେ 70-75 ଫିଟ୍ରେ ରାହୁଲ ପଡ଼ିଛି। ତେଣୁ ଆମେ ତାକୁ ଗାତ ଖୋଳିବା ପାଇଁ ପ୍ରଶାସନ ଯୋଗାଡ଼ କଲୁ, ତା ସହିତ ଗାତ ଖୋଳା ହେଲା। ସେ ଗୋଟେ ବଡ଼ ଚ୍ୟାଲେଞ୍ଜ ହେଲା, ଦେଖିବାକୁ ତଳକୁ ତଳକୁ ଯେତିକି ଯାଉଛୁ ସେତିକି ବଡ଼ ପଥର, ଏଠିକାର ଲୋକାଲ ଇଏରେ ଡୋଲାମାଇଟ୍ ବୋଲୁଛନ୍ତି, ବହୁତ କଠିନ ପଥର, ସିଏ ଗୋଟେ ଚ୍ୟାଲେଞ୍ଜ ପଡ଼ିଗଲା 70 କିଲୋମିଟର ଖୋଳିବା ପାଇଁ। ତା'ପରେ ସେ ଗାତରୁ ଆମକୁ ପୁଣି ରାହୁଲ ପାଖକୁ ପହଞ୍ଚିବା କେମିତି, ସେ ଡୋଲାମାଇଟ୍ର ଗସ୍ତ କରି ଯିବା ପାଇଁ ମାନେ କଠିନ ରାସ୍ତା, ପ୍ରତି ମୁହୂର୍ତ୍ତରେ ଆମକୁ ନୂଆ ନୂଆ ଚ୍ୟାଲେଞ୍ଜ ପଡ଼ୁଥାଏ, ପ୍ରଶାସନର ପ୍ରଭାବ ପ୍ରଭାବମାନଙ୍କର ଆମ ପ୍ରତି ଯେଉଁ ଆଶା ଆକାଂକ୍ଷା ସିଏ ଦିନକୁ ଦିନ ବଢ଼ି ଚାଲିଥାଏ। ଆମ ଯାହା ହଉ ଭଗବାନଙ୍କର ଆଶୀର୍ବାଦ, ଆପଣମାନଙ୍କର ସମସ୍ତଙ୍କର ଭରସା ଓ NDRF ଯେଉଁ ପ୍ରାଣମୂର୍ଚ୍ଛା ପ୍ରୟାସ, 4 ଦିନ ଧରି ବିନା ଖାଇବା ପିଇବା ମାନେ ରାତି ଦିନ ନ ଶୋଇ ମୋର କୌଣସି ବି ଯବାନ ମାନେ ନିଃସ୍ୱାର୍ଥପର ଭାବରେ ରାହୁଲ ପ୍ରତି ଯେମିତି ବ୍ୟାରାଜ ହୋଇଥିଲେ, ଆଉ ରାହୁଲକୁ ଜୀବନକୁ କେମିତି ବଞ୍ଚାଇବା ପାଇଁ ସେ ଗୋଟେ ନିଶା ଧାଇଯାଇଥିଲା, ତାଙ୍କୁ ଜଣାପଡ଼ୁନଥିଲା ଦିନ କେଉଁଟା ରାତି କେଉଁଟା, ସେମାନେ ପ୍ରାଣଭିନ ଅପଣା ସଶକ୍ତ ପୁରା ଯାନଜୋଟ ଲଗାଇ ଦେଇଥିଲେ, ଏବଂ ତାହାର ରଙ୍ଗ ନାଇଛି କି ରାହୁଲ ସୁରକ୍ଷିତ ଭାବରେ ଆମର ବୋରୱେଲ୍ ଭିତରୁ ବାହାରି ପାରିଛି।